ଆଜି ରଙ୍ଗର ପର୍ବ ହୋଲି, ଭାଇଚାରା ଓ ସଦ୍ଭାବନାର ପର୍ବ। ପରସ୍ପର ମଧ୍ୟରେ ଖୁସି ବାଣ୍ଟିବାର ପର୍ବ ଏହି ରଙ୍ଗର ପର୍ବ। ରାଗ ଦ୍ୱେଷ ଭୁଲି ପରସ୍ପରକୁ ରଙ୍ଗ ଅବିର ବୋଳି ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ରଙ୍ଗର ପର୍ବ ହୋଲିରେ ରଙ୍ଗେଇ ହୋଇଛି ଓଡ଼ିଶା। ମନରେ କରୋନା ଭୟ ଥିଲେ ବି ଉତ୍ସାହର ସହ ହୋଲି ଖେଳିଛନ୍ତି ଲୋକେ। ହୋଲି ପାଳିଲେ ପର୍ଯ୍ୟଟକ। ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକମାନେ କୋଣାର୍କରେ ଅବିର ରଙ୍ଗ ସହ ପାଳନ କରିଛନ୍ତି ରଙ୍ଗର ପର୍ବ ହୋଲି। ଭାରତୀୟ ବେଶରେ ସଜେଇ ହୋଇ ଏମାନେ ମନାଇଛନ୍ତି ରଙ୍ଗର ପର୍ବ ହୋଲି। ରଙ୍ଗ ଓ ଅବିର ବୋଳି ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। होली के बाद जो है नए वर्ष के रूप में मनाते हैं हम सब हिंदू भाई। बालेश्वर भी जोरसोर रे चली थिला होली खेल। रंग लगे परस्पर को होली रो शुभेच्छा जणाइछंती समस्ते। कोरोना भाइरस भय भितर सावधानतार सह हलदी और हर्बाल रंगरे होली खेला जाइछि। ଭାଇଚାରାର ସହର କଟକରେ ମଧ୍ୟ ଜୋରଦାରରେ ହୋଲି ଖେଳ ହୋଇଛି। ପରସ୍ପରକୁ ଅବିର ବୋଳି ହୋଲି ଉତ୍ସବକୁ ଉତ୍ସାହର ସହ ପାଳନ କରିଛନ୍ତି ସିଲଭର ସିଟି ସହରବାସୀ। ହୋଲିକୁ ନେଇ ସିଲ୍କ ସିଟି ବ୍ରହ୍ମପୁରରେ ବି ରଙ୍ଗୀନ ପରିବେଶ। ବ୍ରହ୍ମପୁରରେ ବି ଜମିଛି ରଙ୍ଗର ପର୍ବ। ବ୍ରହ୍ମପୁରବାସୀ ହୋଲିକୁ ଖୁବ୍ ଆଡମ୍ବରରେ ପାଳନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହୋଲି ଖେଳର ଆସର ଜମିଥିଲା। ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଏବଂ ଗରଦପୁର ବ୍ଲକର ଗଳିକନ୍ଦିରେ ହୋଲି ଖେଳରେ ମଜି ଯାଇଥିଲେ ଛୋଟରୁ ବଡ଼ ସମସ୍ତେ। ପରସ୍ପର ମଧ୍ୟରେ ରଙ୍ଗ ଲଗାଇ ନାଚଗୀତ ମାଧ୍ୟମରେ ରଙ୍ଗର ପର୍ବକୁ ପାଳନ କରିଛନ୍ତି। ସନାତନ ଧର୍ମର ଏକ ବିରାଟ ପର୍ବ ହେଉଛି ହୋଲି ପର୍ବ। ତେଣୁ ଏହି ହୋଲି ପର୍ବକୁ ଆମେ ମାର୍ଶାଘାଇ ଯୁବକମାନେ ସମସ୍ତେ ମିଶି ଏକ ନୂତନ ଭାବେ ପାଳନ କରିଛୁ। ତେଣୁ ଏ ରଙ୍ଗ କାହାର କିଛି କ୍ଷତି କରିବନି, ସମସ୍ତଙ୍କ ଜୀବନରେ ସମୃଦ୍ଧି ଓ ସୁଖମୟ ଆଣିଦେବ ଏହା ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କରୋନା ଭୂତାଣୁ ଭୟରେ ଚଳିତ ବର୍ଷ ହୋଲିକୁ ଟିକେ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି ନବରଙ୍ଗପୁର ଜିଲ୍ଲାରେ। ରାସାୟନିକ ଯୁକ୍ତ ରଙ୍ଗ ପରିବର୍ତ୍ତେ ଚାଉଳ ଏବଂ ହଳଦୀ ଗୁଣ୍ଡରେ ରଙ୍ଗ ପ୍ରସ୍ତୁତ କରି ଖେଳିଛନ୍ତି ଲୋକେ ହୋଲି। ସମ୍ପର୍କୀୟଙ୍କୁ ରଙ୍ଗ ଲଗାଇ ପ୍ରେମ ବାଣ୍ଟିଛନ୍ତି ଗ୍ରାମବାସୀ। ହୋଲିକୁ ଘାରିଛି କରୋନା ଭୟ। ନିଆରା ଢଙ୍ଗରେ ହୋଲି ଉତ୍ସବ ମନାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଆଦିବାସୀ ଅଧିଷ୍ଠିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ନିଆରା ଢଙ୍ଗରେ ହୋଲି ଉତ୍ସବ ପାଳନ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ, ଡାକ୍ତର ଓ ସ୍ଥାନୀୟ ଲୋକ ମିଳିମିଶି ସିନ୍ଦୁର, ଚନ୍ଦନ ଓ ହଳଦୀକୁ ବ୍ୟବହାର କରି ହୋଲି ଖେଳିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ସଚିବ ଯେଉଁ କରୋନା ଉପରେ ଯେଉଁ ମନ୍ତବ୍ୟ ଦେଇଥିଲେ ସେଥିପାଇଁ ଆମେ ଯେଉଁ କେମିକାଲ ଯୁକ୍ତ ଅବିରକୁ ଆମେ ଆଜି ବ୍ୟବହାର କରିନୁ। ଆଜି ଆମେ ଯେଉଁଟା ହର୍ବାଲ ପ୍ରଡ଼କ୍ଟ ଯେଉଁଟା ହଳଦୀ, ସିନ୍ଦୁର ଆଉ ଚନ୍ଦନକୁ ବ୍ୟବହାର କରି ଆମେ ଆଶା କରୁଛୁ ଯେ ଏଇଟା ଗୋଟେ ଭଲ ମେସେଜ୍ ହେବ ସମସ୍ତଙ୍କ ପାଇଁ। କାମାକ୍ଷା ନଗରରେ ପତଞ୍ଜଳି ପରିବାର ପକ୍ଷରୁ ନିଆରା ଢଙ୍ଗରେ ହୋଲି ପାଳିତ ହୋଇଯାଇଛି। ଚଳିତ ବର୍ଷ ଯୋଗ କରି ସମାଜକୁ ସୁସ୍ଥ ରହିବାର ବାର୍ତ୍ତା ଦେବା ସହ ହୋଲି ପାଳିଛନ୍ତି କାମାକ୍ଷା ନଗରବାସୀ। ମୁଣ୍ଡି ଦେଉଳ ଶିବ ମନ୍ଦିର ନିକଟରେ ଯୋଗଗୁରୁ ଯୋଗ ଶିକ୍ଷା ଦେବା ସହ କରୋନା ଭଳି ମାରାତ୍ମକ ରୋଗରୁ କିଭଳି ଦୂରେଇ ରହିବେ ସେ ନେଇ ସଚେତନତାର ବାର୍ତ୍ତା ଦେଇଥିଲେ। ଆଜି ଆମେ କାମାକ୍ଷା ନଗର ପତଞ୍ଜଳି ପରିବାର ମୁଣ୍ଡିଦେଉଳି ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ ଏହି ହୋଲି କାର୍ଯ୍ୟକ୍ରମ ଏବଂ ଯୋଗ କାର୍ଯ୍ୟକ୍ରମ କରିଛୁ। ଯୋଗ କରିବା ଦ୍ୱାରା ଆମେ ନିରୋଗ ରହୁଛୁ ଏବଂ ଆମେ ନିଜେ କରିବା ଦ୍ୱାରା ଆମ ସହରବାସୀଙ୍କୁ ବି ଆହ୍ୱାନ ଦେଉଛୁ ଯେ ସେମାନେ ଯୋଗ କରି ନିରୋଗ ରୁହନ୍ତୁ ଏବଂ ଆମେ ଫୁଲ ମାଧ୍ୟମରେ ଆଜି ହୋଲି ଖେଳିଛୁ। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ହୋଲି ପର୍ବ। ପିଲାରୁ ବଡ଼ ସମସ୍ତେ ହୋଲି ଖେଳର ମଜା ଉଠାଇଛନ୍ତି।